ଅପହଞ୍ଚ ଇଲାକାରେ ବିକାଶ ପାଠପଢ଼ା, ସୀମାନ୍ତରେ ଅପହଞ୍ଚ ବିକାଶ, ସରକାରୀ ଯୋଜନା ଅପହଞ୍ଚ, ଭଙ୍ଗା ଦଦରା ଘରେ କଟୁଛି ଦିନ, ଉପାନ୍ତରେ ଅପହଞ୍ଚ ରାସ୍ତା, ପହଞ୍ଚି ପାରୁନି ବିକାଶର ଗାଡ଼ି। ବିକାଶ ପଥରେ କଣ୍ଟା ସାଜିଛି ଅଣ ଅସୁରିଆ ପତୁରିଆ ରାସ୍ତା ସହ ବିଶାଳ ପାହାଡ଼। ଏବେ ପାଦଚଲା ରାସ୍ତା ଭରସାରେ ଚାରିଖଣ୍ଡ ଗ୍ରାମବାସୀଙ୍କ ଜୀବନ। ତେବେ 25 ବର୍ଷର ତତ୍କାଳୀନ ବିଜେଡ଼ି ସରକାରର ଶାସନ ବ୍ୟବସ୍ଥାରେ ଏବେ ନାକେଦମ ସୀମାନ୍ତବାସୀ। ତେବେ ଚାଲନ୍ତୁ ଦେଖିବା ଗ୍ରାଉଣ୍ଡ ତାର ରିପୋର୍ଟ। ଏହି ହେଉଛି କୋରାପୁଟ ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ସାଡ଼ାମ ପଞ୍ଚାୟତ ଅଧୀନସ୍ଥ ମୁତାମଗୁଡ଼ା ଗାଁକୁ ଯିବାକୁ ନାହିଁ ପକ୍କା ରାସ୍ତା। ରାସ୍ତା କହିଲେ ଖାଲଡିପ ପଥୁରିଆ ଜଙ୍ଗଲ ରାସ୍ତା, ଯେଉଁଥିରେ ଯାତାୟତ ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗୋଡ଼ିମାଟି ଏବଂ ପଥୁରିଆ ରାସ୍ତାରେ ଗଲାବେଳେ ପାଦେ ପାଦେ ରହିଛି ବିପଦ। ବର୍ଷର ଅନ୍ୟ ଦିନମାନଙ୍କରେ ଜେଣେ ତେଣେ କରି ଯିବା ଆସିବା ଲୋକେ କରୁଥିବା ବେଳେ ବର୍ଷା ଦିନେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଏହି ଗ୍ରାମବାସୀ। ରାସ୍ତା ବିନା ଏକ ପ୍ରକାର ଅଭିଶପ୍ତ ଜୀବନ କାଟନ୍ତି। ଆମର ଅଞ୍ଚଳ ଆମର ସାଡ଼ା ପଞ୍ଚାୟତରେ ହେଉଛି ମେନ୍ ଥିଙ୍ଗ ହେଲା ରାସ୍ତା ଅସୁବିଧା। ପ୍ରାୟ କେତେଟା ଗାଁ ବୋଲେ ଟଟାଗୁଡ଼ା, ଚିନ୍ତାଲୁଗୁଡ଼ା, ବିଲାଗୁଡ଼ା, ନଗୁଡ଼ା, ବେନିଗୁଡ଼ା ଆଉ ମୁତାଙ୍ଗୁଡ଼ା, ଆଉ ସେପଟେ ଦେଖିବାକୁ ଗଲେ ମେଟାଗୁଡ଼ା, ଦୁଇଟା ମେଟାଗୁଡ଼ା ଆଉ ବେଜାଗୁଡ଼ା ବି ରାସ୍ତା ମେନ୍ ଥିଙ୍ଗ ଅସୁବିଧା ରହୁଛି। ବ୍ଲକରେ ଜଣାଇଲେ ତ ତାଙ୍କେ କହୁଛନ୍ତି ପଇସା, ଆମର ବଜେଟ ଟିକେ ପଇସା ଟିକେ କମ୍ ଅଛି, ସେଥିପାଇଁ ସେ କାମ ଗୁଡ଼ାକ ହେଇପାରିବ ନାହିଁ ଭଲରେ। ସେଥିପାଇଁ ଜିଲ୍ଲା ଲେଭେଲରେ କେ କାମ ସେଇଟା ML ଲେଭେଲର କଥା ବୋଲି କରି କହିଲେ ଆମକୁ। ଜିଲ୍ଲା ଲେଭେଲରେ ଜଣାଇଛୁ, ଜଣାଇଲା ପରେ ବି ଆକ୍ସନ୍ ନେଇନାହାନ୍ତି। ସାର୍ ବହୁତ ଗୁଡ଼ାଏ ଅସୁବିଧା ରହିଛି। ସର୍ବପ୍ରଥମେ ତ ପାଣିର ଅସୁବିଧା ରହିଛି, ଆଉ ଦ୍ୱିତୀୟରେ ରାସ୍ତା ଅସୁବିଧା ରହିଛି। ଆମେ ଏଇ ଆନ୍ଧ୍ର ଓଡ଼ିଶା ସୀମାରେ ରହିଛୁ, ଏଇ ଗାଁରେ ରାସ୍ତା ନାହିଁ, ଆଉ ଆସିବା ପାଇଁ ଗାଡ଼ି ଗୁଡ଼ା ଆସୁନାହିଁ, ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା, ଆଉ ଚାଲିଯିବା ପାଇଁ ବହୁତ କଷ୍ଟ ହେଉଛି ସାର୍। ଆମ ଅଞ୍ଚଳରେ ବହୁତ ରାସ୍ତା ଖରାପ ଅଛି ଆଜ୍ଞା, ଆଉ ଏବେ ବି କିଛି ହେଇପାରୁନାହିଁ ଆଜ୍ଞା। ଆମେ ଡଙ୍ଗର ପର୍ବତ ଏରିଆରେ ଅଛୁ ଆଜ୍ଞା, ଆଉ ପାଖନା ବହୁତ ଆଉ କାଦୁଆ ଜାଗା ଅଛି, ଟୋଟାଲ ବାଇକ୍ ବି ଯିବାର ଅସୁବିଧା ବହୁତ ହେଉଛି ଆଜ୍ଞା। ଆଉ ଏବେ ନୂଆ ସରକାର ହେଇଛି, ଏବେ ହେଇପାରିବ ବୋଲି ଭାବୁଛୁ ଆଜ୍ଞା। ପାହାଡ଼ ଜଙ୍ଗଲ ଘେରା ଏ ଗାଁରେ ମୌଳିକ ସୁବିଧା ନାହିଁ କହିଲେ ଚଳେ। ଗାଁରେ ନାହିଁ ନଳକୂପ, ବସୁଧା ଯୋଜନା ନାଁରେ ଏଠି ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଗାଁ ମଝିରେ ମଝିରେ ଷ୍ଟାଣ୍ଡପୋଷ୍ଟ ବି ଲାଗିଛି, ହେଲେ ହୋଇପାରୁନି ଜଳ ଯୋଗାଣ। ଫଳରେ ଏବେ ବି ଚୁଆ ପାଣି ଭରସାରେ ଅଞ୍ଚଳବାସୀ, ଗାଁଠାରୁ କିଛି ଦୂରରେ ଥିବା ଚୁଆରୁ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି ଅଞ୍ଚଳବାସୀ। ଏ ନାଳର ଗୋଳିଆ ପାଣି ପିଇ ରୋଗ ବ୍ୟାପୁଥିବା ଅଭିଯୋଗ ହେଉଥିଲେ ବି ଏଯାଏ ପାଣି ସମସ୍ୟାର ସମାଧାନ କରିନି ପ୍ରଶାସନ। ବେଶୀ ଅସୁବିଧା ହେଉଛି ଆଜ୍ଞା, ମ୍ୟାଲେରିଆ ଦୌଡ଼ୁଛି, ଆଉ ଝାଡ଼ା ବାନ୍ତି ଏମିତି ହେଉଛି। କିଏ ସରକାର ଠିକ୍ ଠାକ୍ କରୁନାହାନ୍ତି, କିଛି ସୁବିଧା କରୁନାହାନ୍ତି, ଆଉ ବୋରିଂ ବି ଦେଇନାହାନ୍ତି ଏ ଗାଁରେ। ଦେଇଛନ୍ତି ଏକା ଯେ ପାଇପ୍ ଦେଇଛନ୍ତି, କିଛି ସେଟା ଦେଇନାହାନ୍ତି, କିଛି ଠିକ୍ ଠାକ୍ କରିନାହାନ୍ତି, ପାଣି ଦେଇନାହାନ୍ତି। ନାହିଁ ନାହିଁର ଗାଁ ମୁତାମଗୁଡ଼ା, ଜଙ୍ଗଲ ପାହାଡ଼ ଘେରା ଏହି ଗାଁକୁ ଦେଖିଲେ ବିକାଶର ବାସ୍ତବତା ସ୍ପଷ୍ଟ ହେଉଛି। ଗାଁରେ ରହିଛି ହାତ ଗଣତି କିଛି ଭଙ୍ଗା ଦଦରା ଘର, ଯେଉଁଠି ଆଜି ବି ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ମୁତାମଗୁଡ଼ାବାସୀ। କୌଣସି ସୁବିଧା ମଧ୍ୟ ପାଇପାରୁନୁ, ପାଣି ବସୁଧା ପାଣି ମିଳିଥିଲା ସେଟା ବି ହେଇପାରିନାହିଁ, ଏଇ ଚୁଆ ପାଣି ପିଉଛୁ, କେତେ ସେଠି ଅଲିଆ ଆବର୍ଜନା ଆସୁଛି ହେଲେ ମଧ୍ୟ ପିଇବାକୁ ବାଧ୍ୟ ହେଉଛି। ଝାଡ଼ା ବାନ୍ତି ହେଇଯାଉଛି ଆଜ୍ଞା, ଦିନକୁ ଦିନକୁ କାଶ ସର୍ଦି ଏସବୁ ଘଟୁଛି ଆଜ୍ଞା। ମେଡ଼ିକାଲରେ ଦିନକୁ ଦିନକୁ ମାନେ ଗରିବ ଲୋକ କେତେ ଏମିତି ଥିବ, ଗଭର୍ଣ୍ଣମେଣ୍ଟ ଟିକେ ସୁବିଧା ଦେଲେ ହେଇଥାନ୍ତା। ସ୍ୱାଧୀନତାର ବହୁ ବର୍ଷ ପରେ ବି ସୀମାନ୍ତରେ ଅପହଞ୍ଚ ମୌଳିକ ସୁବିଧା, ସୀମାନ୍ତବାସୀ ବୋଲି ହେଉଛନ୍ତି ଅଣଦେଖାର ଶିକାର। ଯୋଜନା ଥାଇ ବି ସୀମାନ୍ତବାସୀଙ୍କୁ ମିଳୁନି ଏହାର ସୁବିଧା। ଦୀର୍ଘ 25 ବର୍ଷ ବିଜେଡ଼ି ସରକାର ଶାସନଭାର ସମ୍ଭାଳିବା ପରେ ମଧ୍ୟ ବିକାଶ ହୋଇପାରିଲା ନାହିଁ ଜିଲ୍ଲାରେ। ଏବେ ଡବଲ ଇଞ୍ଜିନ ସରକାର ପରେ ଡବଲ ଆଶାରେ ସ୍ଥାନୀୟ ଜନତା। ତେବେ ଆଗାମୀ ଦିନରେ ଏହି ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇ ଏହି ଦୁର୍ଗମ ଅଞ୍ଚଳରେ ସମସ୍ୟାର ସମାଧାନ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ସେମିଲିଗୁଡ଼ାର କୁନାଖରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।